ପିଆଜ ସଙ୍କଟ, ଶହେ ତଳକୁ ଖସୁନି ଦର। ପିଆଜର ଏଭଳି ଦର ଦେଖି କିଣିବାକୁ ସାହସ କରୁନାହାନ୍ତି ଖାଉଟି। ଏପଟେ ବଜାର ସ୍ଥିତିକୁ ନେଇ ବ୍ୟବସାୟୀ ବି ଚିନ୍ତାରେ। ପିଆଜର କଳା ବଜାରୀ ପାଇଁ ଗୋଦାମରେ ଷ୍ଟକ୍ ଥାଇ ବି ବଜାରକୁ ଛଡ଼ାଯାଉନଥିବା ଅଭିଯୋଗ କରୁଛନ୍ତି ଖାଉଟି ଓ ଦୋକାନୀ। ଏବେ ସରକାରଙ୍କ ଆନ୍ତରିକତା ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। ରାଜ୍ୟରେ ବେଲଗାମ ପିଆଜ ତିନି ଅଙ୍କ ତଳକୁ ଖସୁନି ଦର। ଆନ୍ଧ୍ରପ୍ରଦେଶ ମହାରାଷ୍ଟ୍ରରୁ ପିଆଜ ଆମଦାନୀ ଆରମ୍ଭ ହୋଇଥିବା କୁହାଯାଉଛି, କିନ୍ତୁ ଏହାର ପ୍ରଭାବ ପରିବା ବଜାରରେ ଦେଖିବାକୁ ମିଳୁନି। ଲଗାତାର ଚତୁର୍ଥ ଦିନ ପାଇଁ ପିଆଜ କିଲୋ ଶହେ ଉପରେ ରହିଛି। କାନ୍ଦୁଛନ୍ତି ଖାଉଟି, କାନ୍ଦୁଛନ୍ତି ବ୍ୟବସାୟୀ। କଟକରେ ଖୁଚୁରା ବ୍ୟବସାୟୀ ପୂର୍ବରୁ ବସ୍ତା ବସ୍ତା ପିଆଜ ଆଣୁଥିବା ବେଳେ ଏବେ ମାତ୍ର 8-10 କିଲୋ ଆଣୁଛନ୍ତି। ସେଥିରେ ବି କ୍ଷତି ସହିବାକୁ ପଡ଼ୁଥିବା ଦୋକାନୀ କହିଛନ୍ତି। ସେହିଭଳି ଖାଉଟି ମଧ୍ୟ କୁଣ୍ଠିତ ହୋଇ ପିଆଜ କିଣୁଛନ୍ତି। କଟକ ସହରରେ 3 ମୈତ୍ରୀ ଦୋକାନରେ କିଲୋ 74 ଟଙ୍କା ବିକ୍ରି କରାଯାଉଛି। ପରିସ୍ଥିତିର ଫାଇଦା ଉଠାଇ ଅସାଧୁ ବ୍ୟବସାୟୀ ପିଆଜର କଳାବଜାରୀ କରିବା ଆଶଙ୍କା ବଢ଼ିଛି। ତେବେ ସ୍ଥିତି ଉଦ୍ବେଗଜନକ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଯେଉଁ ଜାଗାରେ ଆମେ KGA ନେଉଥିଲୁ, ବର୍ତ୍ତମାନ ଆମକୁ ଦୁଃଖ ଲାଗୁଛି ଯେ ଆମେ ମାନେ ମଧ୍ୟବିତ୍ତ ପରିବାର ହୋଇକି ମଧ୍ୟ ଆମେ 250 ନେବାକୁ ପଡ଼ୁଛି। କାହିଁକି ନା ଏତେ ଦରରେ ଆମେ କିଣି ସଂସାର ଚଳେଇବା, ଘର ଚଳେଇବା ପାଇଁ ସମ୍ଭବପର ନୁହେଁ। 250 ମାଗୁଛନ୍ତି, 100 ମାଗୁଛନ୍ତି, 10 ଟଙ୍କା ମାଗୁଛନ୍ତି, 20 ଟଙ୍କା ମାଗୁଛନ୍ତି। ଗୋଟେ ପିଆଜରେ 10 ଟଙ୍କା ବି ବାହାରୁନି। ପିଆଜରେ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଲସ୍। ପିଆଜ ରେଟ୍ ପାଇଁ ଏତେ ଉଦ୍ବେଗଜନକ ନୁହେଁ, ତା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ ଶୀଘ୍ର ଏହାର ସମାଧାନର ପନ୍ଥା ମଧ୍ୟ ବାହାରିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ତାକୁ ଆମର ଅଧିକାରୀମାନେ ସେ ବିଷୟରେ କାର୍ଯ୍ୟକ୍ରମ କରୁଛନ୍ତି। ଭୁବନେଶ୍ୱରରେ ବି ସମାନ ଚିତ୍ର। ଟିକେ ଦାମ କମାଇବାକୁ କହିଲେ 50-60 ପିଆଜ ଧରାଇ ଦେଉଛନ୍ତି। ଦର ଉପର ମୁହାଁ ହୋଇଥିବାରୁ ଅସାଧୁ ବ୍ୟବସାୟୀ ଗୋଦାମରେ ଷ୍ଟକ୍ ଥାଇବି ବଜାରକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି। ତେଣୁ ନିୟମିତ ଭାବେ ଗୋଦାମରେ ଚଢ଼ାଉ ଦାବି କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। 7 ଦିନ ଭିତରେ ମଧ୍ୟ କମିବାର ଚାନ୍ସ ଦେଖାଯାଉ ନାହିଁ, ତେଣୁ ଚଳୁଛୁ। ପିଲେ ଗୋଟାଏ KG ଜାଗାରେ 250 ଗ୍ରାମ ନେଉଛୁ। ଇରାନରୁ କ'ଣ କହୁଛନ୍ତି ପିଆଜ ଆସୁଛି, ପିଆଜ ଦର ତ କମିବା ପାଇଁ ନାହିଁ। ଲୋକମାନେ ଡେଫିନେଟଲି ହଇରାଣ ହେଉଛନ୍ତି। ପିଆଜ ଆମ ଓଡ଼ିଶାରେ ନାହିଁ କ'ଣ? ନଥିଲେ ଏ ପିଆଜ ତାହେଲେ ଏତେ ବସ୍ତା ବସ୍ତା ପୋଚା କେମିତି ବାହାରୁଛି? ପିଆଜ ଯେହେତୁ ଚେକିଂ କରୁନାହାନ୍ତି, ଗୋଦାମ ମାନଙ୍କରେ ଚେକିଂ କରୁନାହାନ୍ତି, ଏମାନେ ତା ପ୍ରତି ଏମାନେ ଟୋଟାଲି ଧ୍ୟାନ ଦେଉନାହାନ୍ତି। ଟୋଟାଲି ଏମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଯେହେତୁ ଗୋଦାମରେ ଏନି ମୁମେଣ୍ଟରେ ପିଆଜ ରହୁଛି, ଆମେ ଏଇ କାଲି ଗୋଦାମରୁ ଆଣିଛୁ, ପାଣିରେ ପୁରା ଛଣା ହେଇକି ମ୍ୟାଡ଼ାମ ଦେଖନ୍ତୁ ପିଆଜ ଆସୁଛି। ମୁଁ ପିଆଜ ଦେଖନ୍ତୁ କେମିତି ଶୁଖେଇଛି। ବାହାର ରାଜ୍ୟରୁ ପିଆଜ ଆମଦାନୀ ହେଲେ ଦର କମିବ ବୋଲି ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ହେଲେ ସ୍ଥିତି ଦେଖିଲେ ଲାଗୁଛି ବୋଧେ ପିଆଜ ସଙ୍କଟକୁ ନେଇ ସରକାର ସଚେତନ ନାହାନ୍ତି, କିମ୍ବା ପିଆଜ ଦର ନିୟନ୍ତ୍ରଣ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।